ଛଡ଼ା କୁଆଡ଼େ ପଳେଇଲାଣି ନା କ'ଣ? ଆଜି ରାଧାଘର ବାହାଘର ଲୋକମାନଙ୍କର ଏତେ ଭିଡ଼ ଲାଗିଛି ଯେ ସତେ ଯେମିତି ମନେ ହେଉଛି ମେଳା ଲାଗିଛି। ଏଇଟାର ଦେଖା ନାହିଁ। କେତେବେଳେ କୋଉ କାମ କରିବ କୁଆଡ଼େ ପଳେଇଲା ନା କ'ଣ? ଯମୁନା ଯମୁନା ମତେ ଦେଖିବୁ ବୋଲି କଣ ତୁ କାହିଁ ଏମିତି ହଉଛୁ? ଝିଅ ପିଲା କେମିତି ଚଳୁଛନ୍ତି ଦେଖୁନ? ତୁ କାହିଁ ଓହ୍ଲେଇ ଗାଈ ଭଳିଆ ହଉଛୁ? ଆଜି ରାଧାଘର ବାହାଘର କେତେ କାମ ଚାରିଆଡ଼େ ଲାଗିଛି। ତତେ ଖୋଜିଲା ବେଳକୁ ତୁ ନାହୁଁ। କୋଉଠି ମରୁଥରୁ? ମୁଁ ବାବୁଙ୍କ ପାଖରେ ଥିଲି। ସେ ସିନା ମତେ ଛାଡ଼ିଲେ ମୁଁ ତମ ପାଖକୁ ଆସିବି। ସେ ତତେ ଭିଡ଼ିକି ଧରିଦବ। ତୁ ତ ଜାଣି ଜାଣି ଚାରିଆଡ଼େ ବାଟେଇ ଯାଇଥାଉ। ଆଉ ମିଛ କଥା କାହିଁ କହୁଛୁ? ଯେତେବେଳେ ଦେଖିବ ତାରି ପାଖରେ ଭଲ ହେଲା। ଆଚ୍ଛା ହେଲା। ଭାରି ବଢିଆ ଲୋକ। ଯେ କେହି ତାଙ୍କ ଆଡକୁ ଟାଣି ହେଇଯିବ। ଭିଡ଼ି ଯାଇଥିବ ନା? ଜାପାନୀ ବାବୁ ଭାରି ବଢିଆ ଲୋକ। ଆଉ ରଖି ନାହିଁ। କଣ ରଖି? ମେଡିକାଲରେ ଯେତେ ସବୁ ବାଥରୁମ କାନ୍ଥ ସବୁ କାନ୍ଥରେ ଗୋଟେ ଗୋଟେ କୋଣା କରିଥାଏ। ଆଉ ଝିଅ ପିଲାମାନେ ଯେତେବେଳେ ବାଥରୁମ ଯାଉଛନ୍ତି ସେ ରାଣ୍ଡିକୁ କୋଉଠି ଥବ ଦେଖିଲେ ବେଳକୁ ସେ କୋଣା ପାଖରେ। ତେଣୁ ପେସେଣ୍ଟ ମରନ୍ତୁ ଇଏ ସେମିତି 22 ମୁଁ ସେମିତି ଅସୁବିଧାର କେବେ ତ ସାମ୍ନା କରିନି। ଆଉ ତୁ ତ ତାର ସବୁ ସୁବିଧା କରିଦଉଛୁ ସେ କାହିଁ ଅସୁବିଧା କରିବ? ଆଉ ତୋ ବୋପା ଆସି ମୋ ପାଖରେ କାନ୍ଦିଲା, ମୁଣ୍ଡ ଘୋଡ଼େଇଲା, କେତେ କଥା ମୋତେ ବୁଝେଇକି କହିଲା। କହିଲା ମୋ ଝିଅକୁ ଖଣ୍ଡେ ଚାକିରି ଦିଅ। ମୁଁ ତତେ ଚାକିରି ଖଣ୍ଡେ ଦେଲି, ସବୁ କଥା ବୁଝିଲି, ଯାହା କହୁଛୁ ଆଣିକି ଦଉଛି। ତୁ କ'ଣ ଦଉଛୁ? କ'ଣ ନବ? କ'ଣ ନବ ଜାଣିପାରୁନୁ? ଆରେ ବୁଢ଼ା ମଣିଷ ମୁଁ ଗୋଡ଼ ହାତ ଟିକେ ମରିଦେବାକୁ ତ ମନ କରୁନି। ସବୁବେଳେ ତାରି ପାଖରେ ପଡ଼ିଛୁ। ତତେ ମୁଁ କେତେଥର ମନା କଲିଣି ତୋ ପାଖକୁ ଯିବୁନ? କାହିଁକି ମତେ ମନା କରୁଛ ତାଙ୍କ ପାଖକୁ ଯିବାକୁ? ମୋ ପାଟି କଲୁ କରୁଛି। ଛଡ଼ା ସିଏ ତ ମରିବ, ତତେ ବି ଛାଡ଼ିବ ନାହିଁ ସାଙ୍ଗରେ ନେଇକି। କ'ଣ କହିଲ ତମେ? ସେ ମରିବ? ଏ ମଉସା ମଉସା କ'ଣ ହେଇଛି ମତେ ସତ କଥା କହିଲ? କ'ଣ ନ ହେଇଛି ବତାନି? କ'ଣ ହେଇଛି କହିଲ? ସେ ରାଣ୍ଡି ପୁଅକୁ ଏଡ୍ସ ହେଇଯାଇଛି। କେତେବେଳେ ଖେଳ ହେଇଛି ସେ ଛଡ଼ା ଯୋଉ ଖେଳାଳି ଖାଲି ପଡ଼ିଆ ଦେଖି 100ରୁ 100 ଖେଳିଦବ। ବୁଦ୍ଧି ସୁଦ୍ଧି ନାହିଁ। ରତାଙ୍କର ବାହାଘର ସେଟା କେତେ କାମ, ତୁ ଏଇଠି କ'ଣ ଛାଇଛୁ? ଚାଲିଲୁ। ରତା ଖୋଜୁଛନ୍ତି। ରତା ଖୋଜୁଛନ୍ତି ନା ତୁ ଖୋଜୁଛୁ? ସେଟା କାମ ଅଛି। ଜାନ ଯମୁନା ଯା ଖୋଜୁଛନ୍ତି। ଯମୁନା ତୁ ଜାଣିବ ଯିବା। ତୁ ଯିବା। ମତେ ଛୁଇଁ ମାରି କହିଦଉଛି ନହେଲେ ଡେଇଁବ। ଡେଇଁବ? ଇଏ ମୋ ଦେହ ଖସି ନେସି ଇଏ ସନ ଘୁରିଗଲାଣି। କୋଉଦିନ କିଛି କୁହେ ନା ଆଜି କ'ଣ କହୁଥିଲି ଡେଇଁବ। ଡେଇଁବ କ'ଣ? କାହିଁ ଛିଟକା ମାନେ ଚାଲୁ ଯିବା। ଖବରଦାର ମୋ ପାଖକୁ ଆସିଲେ କଥା ଜମା ଭଲ ହବନି କହିଦଉଛି। ତୋ ପାଖକୁ ଯିବି ନାହିଁ, କଥା ଭଲ ହବନି। କାହିଁ ତୁ ଚୁଚୁଡ଼ା ତୁ କ'ଣ? ତୁ ଯିବା ଚାଲ। କ'ଣ ହେଇଛି ତୋର? ମୋର କାହିଁ କ'ଣ ହବ? ତମର ହେଇଛି। ମୋର ହେଇଛି? ହଁ। ମୋର କେତେବେଳେ କ'ଣ ହେଇଗଲା ମୁଁ ଜାଣିପାରିବି? ଆଚ୍ଛା ମୋର କ'ଣ ହେଇଛି? ତମକୁ ଏଡ୍ସ ହେଇଛି। ଦେଖ ଅଜାନ୍ତରେ ଯାହା ହେଇଗଲା ହେଇଗଲା। ଏବେ କ'ଣ ମୁଁ ତମ ସହିତ ମିଳାମିଶା କରିବି ମରିବାକୁ? କ'ଣଟେ ମୋତେ ହେଇଛି? ଏଡ୍ସ। କିଏ ସେଣ୍ଟର ଧରିଲା? କିଏ ସେଣ୍ଟର ଧରିଲା? କିଏ କାହିଁକି ଦେଉଳ ବିଲେଇ ଯାଉଛି? ଆଚ୍ଛା ଯମୁନା କ'ଣ ହେଲା? ମୋତେ କହିଲୁ ମୋତେ ଏଡ୍ସ ହେଇଛି ବୋଲି ତତେ କିଏ କହିଲା? ଆଜ୍ଞା କିଏ ପୂର୍ଣ୍ଣ କୁମାର
ନଡ଼ିଆ ପୂର୍ଣ୍ଣକୁମ୍ଭ ନଡ଼ିଆ ଦଶ ସାଇଡରେ ଥୁଆ ହେଇଛି ସାଇଡରେ ଥୁଆ ହେଇଛି ନଡ଼ିଆ ହଁ। ତମକୁ ଡାକିଲା କିଏ ରାଜା ନିଜେ ଡାକିଲେ ରାଜା ଡାକୁଛନ୍ତି ହଁ ମୁଁ ଯାଉଛି ତମେ କଣ ରୁହ, କରୁଛ ରୁହ, ଯାଉଛ କଣ ରାଜା ତମକୁ ଡାକିଲେ ଶୁଭିଲା ମୋ କାନ ଫୁଟି ଯାଇଛି ତୋ କାନ ତମେ ମତେ ଏଡ୍ ହେଇଛି ବୋଲି ତୋତେ କିଏ କହିଲା ମତେ ମତେ ଏଇ କର୍ଣ୍ଣର ତୁମ ସାଙ୍ଗ ମୁଁ ଜାଣିଛି ବୁଢା ମାଙ୍କର ନିଆଁ ଲଗେଇଛି ଏଇ ସରୁ ମାରୁଛୁ ମତେ ଏଡ୍ ହେଇଛି ଏଇ ମତେ ଏଡ୍ ହେଇଛି ପଚାରୁଛୁ କଣ ଲାଜ ମାନେ ଯଦି ତୋ ଅବସ୍ଥା ଆଉ ଅଛି କି ମୋ ଅବସ୍ଥା କଣ ହେଇଛି ସାତ ଖଣ୍ଡ ପିନ୍ଧିଛୁ ବୋଲି ହଁ ଦେଖ ବଡି କଣ ହେଲା ମୋ ବଡି କଣ ହେଇଛି କଣ ହେଇଛି ଯମୁନା କଣ ହେଇଛି ଦେଖ ତା ବଡି କଣି ଲୁକାଇ ଖଣ୍ଡ ହାଡ଼ ଦେ କଣ ହେଇଛି ମୋ ବଡି କହିଲା ଆରେ ପଚାରୁଛୁ କଣ ହଁ ପଚାରିବିନି ଭାଇ ଏ ସେବେଳେ ତୋ ଶେଷ ସୀମା ଧରିଲାଣି ହଁ ଖାଲି ମରିବା ବାକି ଅଛି ହେ ଭଗବାନ କି ବଦନାମ ମୋ ନାଁ ଦଉଛି ହେ ଦଶଟା ତ ଫାଟି ଯାକ ମୁଁ ଗଢ଼ିଯାଏ ତାକୁ ଏ ସେଇଯିବ ଦେଖ ସବୁ ଠକି କହୁଛି ମୋ ମରିବା ଅଳ୍ପ ଦିନ ବାକି ଅଛି ଇଏ ଯେମିତି ମୋ ଇଆର ସହ ଟ୍ରିଟମେଣ୍ଟ କରୁଥିଲା ଏ ଯମୁନା କଣ ସେ ବୁଢା କଥା କାହିଁ ଶୁଣୁଛୁ ଆଉ ଚାଲ ଆମେ ଯିବା ହେଇ ମତେ ଇଆର ସେ ହେଇନାହିଁ ହଁ ତମକୁ ଏସ୍ ହେଇଛି ମତେ ଇଆର ସେ ହେଇନାହିଁ ହେଇଛି ହେଇନାହିଁ ହେଇଛି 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 ମତେ ଇଆର ସହ ହେଇନାହିଁ ରେ ଯମୁନା ତୁ ଏ ବୁଢା କଥାରେ କାହିଁକି ଭାସି ଯାଉଛୁ ଶୁଣୁ ମୋ ମୁହଁ ଟିକେ ଅନା ଖାଲି ରେକର୍ଡ ସରିଛି ନାଟକ ପର୍ଯ୍ୟନ୍ତ ତୁ ଟିକେ ଅପେକ୍ଷା କର ଆଉ ନାଟକ ଆଉ ନାଟକ ପାଠ ଦରକାର ନାହିଁ ତମ ସହିତ ମିଳାମିଶା କରିବା ମୋତେ ସବୁ କମ ମତେ ଇଆର ସେ ହେଇନାହିଁ ଯମୁନା ଯମୁନା ସୁବିଧା ଛକ ସୁବିଧା ତୋ ମନ ଶାନ୍ତି ହେଇଗଲା ମୁଁ କଣ କାହିଁକି ଖେଳ ଲଗେଇଛୁ କଣ କରିବି କାହିଁକି ଖେଳ ଲଗେଇଛୁ ଦେଖେ ତୋ ଟଙ୍କା ବେଳେ ହଁ ତୁ ଖେଳ ଖେଳିବୁ କହିଛି କହିଛି ଆଉ ତୋ ଛାତି କାହିଁ ମୁଁ ଖେଳିଲା ବେଳକୁ ଫାଟି ଯାଉଛି ଆରେ ଖେଳିଛି ଯେ ତୋ ଭଳିଆ ବାଥରୁମ କାନ୍ଥ କଣା କରି ମାଡ଼ ଖାଇବୁ ହଁ ମାଡ଼ ଖାଇବି ଯେ କିନ୍ତୁ ସଫିସିଏଣ୍ଟ ନୁହଁ ସେ ବେତରା ହେଇଗଲେ ମାଡ଼ ମୁଁ ଖାଇଗଲି କେମିତି ମାଡ଼ ଖାଇବୁ ମୁଁ ଡ୍ୟୁଟିରେ ଥିଲି ସେ ମୋଟି ଲେଖିଟା ବାଥରୁମ ଗଲା ମୋ ଆଖି ପଡ଼ିଗଲା ମୁଁ ଡ୍ୟୁଟି ସାରି ତା ପଛେ ପଛେ ଦୌଡ଼ିଲି ତଣ୍ଡାଟା ମୁଁ ଜାଣିପାରିଲି ତ ସ୍ୱାମୀ ଛକେଇକି ଥିଲା ସାର୍ ସୋସାଇଟି ଆଇଲା ମାରିଦେଲା ଗୋଟାଏ ମୋ ଖାଲି ଭାସିଲା କଣ ରେ